ଆସନ୍ତାକାଲିଠାରୁ ଶନିବାର ଓ ରବିବାର ଆମର ସଟ୍ଡାଉନ୍ 11ଟି ଜିଲ୍ଲାରେ ଆରମ୍ଭ ହେବ। ଏହି ଜିଲ୍ଲାମାନେ ହେଲେ ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର। ଏହି ସଟ୍ଡାଉନ୍ ସମୟରେ ଏହି ଜିଲ୍ଲାମାନଙ୍କରେ ସମସ୍ତ school, college, other educational institution 31 July ପର୍ଯ୍ୟନ୍ତ ବନ୍ଦ ରହିବ। କିନ୍ତୁ କଣ୍ଡକ୍ଟ ଅଫ୍ ଏକ୍ଜାମିନେସନକୁ ଏଥିରୁ ବାଦ ଦିଆଯାଇଛି ଏବଂ ଏହି ଜିଲ୍ଲାମାନଙ୍କରେ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ, ଫାୟାର ସର୍ଭିସ, ଭାରତ ସରକାର, ଓଡ଼ିଶା ସରକାରଙ୍କ emergency duty, telecommunication, petrol pump, electronics media, water supply, electricity, movement of goods ଏବଂ goods carrier, industrial house, service sector industry, hotel, hospitality ଏବଂ ଅଲ୍ ଏଗ୍ରିକଲଚର, ଫିସରିଜ୍, ହର୍ଟିକଲଚର ଏବଂ ରେଲ୍ ସର୍ଭିସ, ଏୟାର ସର୍ଭିସ ଏବଂ all public transport, private vehicle, taxi, passenger, ଏ ସମସ୍ତଙ୍କୁ ବାଦ ଦିଆଯିବ। ଏବଂ ଯେଉଁ ଜାଗାରେ ବିବାହ କାର୍ଯ୍ୟ ବା ମ୍ୟାରେଜ୍, ସେ ଲୋକାଲ୍ ଅଥରିଟିଠୁ ପରମିସନ୍ ନେଇ କରିପାରିବେ ଏବଂ ଫ୍ୟୁନେରାଲକୁ ମଧ୍ୟ ଲୋକାଲ୍ ଅଥରିଟି ପରମିସନ୍ ନେଇକି ତାକୁ କରାଯାଇପାରିବ। ମୋର ଗୋଟେ ଏବଂ ଆମେ ଗୋଟେ ଅନୁରୋଧ କରିଛୁ, ଯେଉଁମାନଙ୍କୁ 65 ବର୍ଷରୁ ଉପରେ ରହିଛି ବା ଯେଉଁମାନଙ୍କୁ ଅନ୍ୟାନ୍ୟ ରୋଗ ରହିଛି ବା ପ୍ରେଗନେଣ୍ଟ ଓମେନ୍, 10 ବର୍ଷରୁ କମ୍ ପିଲା, ଯଦି ଏମର୍ଜେନ୍ସି ନ ପଡ଼ୁଛି, ଆମେ ଅନୁରୋଧ କରୁଛି, ମୁଁ ନିଜେ ଅନୁରୋଧ କରୁଛି ଯେ ସେମାନେ ବାହାରକୁ ନ ବାହାରି ଘରେ ରହନ୍ତୁ ଏବଂ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପାଞ୍ଚ ସୂତ୍ରୀ କାର୍ଯ୍ୟକ୍ରମ ରହିଛି, ତାକୁ ସଫଳ କରନ୍ତୁ। କାହିଁକିନା ଏହି ସଟ୍ଡାଉନ୍ ସମୟରେ ଯଦି ଏହି ଆଇନ ସମସ୍ତେ ମାନି ଚାଲିବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରୁ କରୋନା ହାରିବ, ଓଡ଼ିଶାର ଲୋକେ ଜିତିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସଫଳ ହେବ। ଧନ୍ୟବାଦ।